हेलो। हाँ हाँ संबित कहते हाँ ଆପଣ ଲାଉଡ୍ ଦେଇଛନ୍ତି କି? हाँ ହେଲେ ଆପଣ ସାଇଲେଣ୍ଟଲି ଲାଉଡ୍ କମ୍ ମାନେ ଅଫ୍ କରନ୍ତୁ। ମୁଁ ଆପଣଙ୍କ ସହିତ କିଛି ପର୍ସନାଲ୍ କଥା ହେବାକୁ ଚାହୁଁଛି। सिल मामू की ସିଲ୍ खत्म। बाय बाय टाटा गुड बाय गया। ସିଲ୍ ମାମୁ କିଏ? ना तो भଏस ଟା ଜଣା ପଡି ଯାଉଛି ମୋ ना तो वो स्थलों ना फूट जाओ। कौन है ये लोग? कहां से आते हैं ये? କୋଉଠୁ କୋଉଠୁ? ଖଣ୍ଡାଳ ଅଣ୍ଡାରୁ ଆରେ ଆମ ଘର ତ ହେଉଛି ଭୁବନେଶ୍ୱର ନା। ମାମୁଁ ତମ ଭଏସ ଜଣା ପଡି ଯାଉ ମିଛ କଥା କୁହ। ଆରେ କୋଉ ମାମୁଁ? ଏ ଯୋଉ ଦାଢି ରଖିବି ତଳ ପଟେ ଉଦା ଭଳିଆ ଆରେ जो दाढ़ी रखी तो रोबोटे उदा होलिया। ମୁଁ ସିଏ ନୁହଁ ଭାଇ। ଆପଣ କାହା କ'ଣ କହୁଛନ୍ତି? ଭଏସ ଟା ଚେଞ୍ଜ ହେଇଯିବ ଏଇ 3 ବର୍ଷ ରହିଛି ଯେ। म्यूजिक। 3 ବର୍ଷ ରହିଲେ କୋଉଠି ରହିଥିଲେ 3 ବର୍ଷ? କଣ ଆପଣ କୋଉଠି ରହିଥିଲେ 3 ବର୍ଷ? ଟିକେ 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 ଯୋଉ କଲା ସାଟ କଲ ହେଲା କିଏ କି ଆପଣ? ଏମଡି? জীবন